ବ୍ରିଜ ଉପରେ ଗାଡ଼ି ଚଳାଚଳ ଚାଲିଥିବା ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଲା ବ୍ରିଜ, ଆଉ ବ୍ରିଜ ଉପରେ ଥିବା ସମସ୍ତ ଯାନବାହନ ସମେତ ଯାତ୍ରୀ ମଧ୍ୟ ପାଣିରେ ପଡ଼ିଲେ। ତେବେ ରେଡ୍ ରିଭର ଉପରେ ଥିବା ପଙ୍ଗଚ ଆଉ ବ୍ରିଜ ଭୁଶୁଡ଼ି ପଡ଼ିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଦ୍ରୁତଗତିରେ ଯାଉଥିବା ଏକ ଟ୍ରକ୍ଟି ଠିକ୍ ବ୍ରିଜ ଚଢ଼ିବାକୁ ଯାଉଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଛି, ଆଉ ଦୁର୍ଘଟଣା ଏତେ ହଠାତ୍ ହୋଇଛି ଯେ ଟ୍ରକ୍ ଡ୍ରାଇଭର ଜଣଙ୍କ ଗାଡ଼ିକୁ ଅଟକାଇବାକୁ ମଧ୍ୟ ସାମାନ୍ୟତମ ସମୟ ପାଇନାହାନ୍ତି, ଫଳରେ ଟ୍ରକ୍ଟି ସିଧା ଯାଇ ନଦୀ ଭିତରେ ଖସି ପଡ଼ିଛି ଏବଂ ଟ୍ରକ୍ ଆଗରେ ଥିବା ଅନ୍ୟ ସମସ୍ତ ଯାନ ମଧ୍ୟ ବ୍ରିଜ ଭୁଶୁଡ଼ିବାରୁ ସବୁ ନଦୀରେ ପଡ଼ିଛି, ଯାହାକି ଗୋଟିଏ ଟ୍ରକ୍, 10ଟି କାର୍ ଏବଂ 2ଟି ବାଇକ୍ ରେଡ୍ ରିଭରରେ ଖସି ପଡ଼ିଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଟ୍ରକ୍ ପଛରେ ଦ୍ରୁତଗତିରେ ଯାଉଥିବା ଏକ ବାଇକ୍ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛି। ବାଇକ୍ ଚାଳକ ହଠାତ୍ ବ୍ରେକ୍ ମାରିଥିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ବ୍ରିଜର ଗୋଟିଏ ପାର୍ଶ୍ୱ ପୂରା ଭୁଶୁଡ଼ି ଯାଇଥିବା ବେଳେ ଅନ୍ୟ ପାର୍ଶ୍ୱରୁ ପ୍ରାୟ 375 ମିଟର ସୁରକ୍ଷିତ ଅଛି। ସୂଚନାଯୋଗ୍ୟ ଯେ ସୁପର ଟାଇଫୁନ୍ ୟାଗି ଗତ ଶନିବାର ଭିଏତନାମର ସ୍ଥଳଭାଗ ଛୁଇଁଥିଲା, ଯାହା ପ୍ରଭାବରେ ପ୍ରାୟ 50 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ଘରଦ୍ୱାର ଓ ଭିତ୍ତିଭୂମି ନଷ୍ଟ ହୋଇଛି।